প্রিয় দর্শক বন্ধু আজের এই ভিডিও কু আপন মানুষ বহুত বহু স্বাগত আজের ভিডিওটি আপনার বহু হি খাস হওয়াপি যাচ্ছি কিনা আজ ভিডিওরে আপন মানে জাঁবে আপনার অক্টোবর নভেম্বর এবং ডিম্বর মাছের কেউ ভবিষ্যবাণী হওয়াপি যাচ্ছি এবং এবসর শেষ অন্তম তিন আপনার কণ সব পরন হওয়া যাচ্ছি କ'ଣ ସବୁ ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ଆପଣଙ୍କୁ ପ୍ରଦାନ ହେବ ଏବଂ ଆପଣଙ୍କର ଭାଗ୍ୟ କେତେ ସପୋର୍ଟ ମିଳିବ ଏବଂ କ୍ୟାରିୟରରେ କ'ଣ ସବୁ ପରିବର୍ତ୍ତନ ହେବାକୁ ଯାଉଛି ବୈବାହିକ ଜୀବନରେ କ'ଣ ସବୁ ଫଳ ମିଳିବାକୁ ଯାଉଛି ପ୍ରେମ ଜୀବନରେ କେଉଁ ସବୁ ସମସ୍ୟା ଆପଣଙ୍କର ଆସୁଛି ନା ସମାଧାନ ହେବାକୁ ଯାଉଛି କ'ଣ ସବୁ ଆପଣଙ୍କର ବେପାର ବାଣିଜ୍ୟରେ ଲାଭ ମିଳୁଛି ସବୁକିଛି ଜାଣିବେ ଏ ଭିଡ଼ିଓ ମାଧ୍ୟମରେ କାହିଁକିନା ଏ ବର୍ଷର ଶେଷ ତିନି ମାସରେ ଆପଣଙ୍କର ବଡ଼ ପରିବର୍ତ୍ତନ ହେବ ଏବଂ ଯେଉଁମାନଙ୍କର ଗୃହରେ ବଡ଼ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ଯାହାକି ସୂର୍ଯ୍ୟ ଶୁକ୍ର ମଙ୍ଗଳଙ୍କର ରାଶି ପରିବର୍ତ୍ତନ ମଧ୍ୟ ଏ ତିନି ମାସରେ କରିବା ପାଇଁ ଯାଉଛନ୍ତି ତେଣୁ ଆପଣମାନେ ଏ ଭିଡ଼ିଓରେ ଜାଣିବା କି ଆପଣଙ୍କ ସହିତ କ'ଣ ସବୁ ହେବାକୁ ଯାଉଛି ଏବଂ କ'ଣ ସବୁ ପ୍ରତିକାର ରହିଛି ଆଉ କ'ଣ ସବୁ ସମାଧାନ କରିପାରିବେ ଏବଂ କେଉଁ ଫଳ ଆପଣଙ୍କୁ ପ୍ରାପ୍ତ ହେବ ଯଦି ଦର୍ଶକ ବନ୍ଧୁ କହିବା ଆପଣଙ୍କ ରାଶି ପାଇଁ ଭିଡ଼ିଓ ଆମେ ଆଣିଛୁ ତେଣୁ ଭିଡ଼ିଓକୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ ବିନା ସ୍କିପ୍ କରିକି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ କମେଣ୍ଟ ବକ୍ସରେ ଭକ୍ତି ଶ୍ରଦ୍ଧାରେ ଜୟ ଜଗନ୍ନାଥ ବୋଲି ଅବଶ୍ୟ ଲେଖନ୍ତୁ ତେବେ ଦର୍ଶକ ବନ୍ଧୁ ଆସନ୍ତୁ ଜାଣିବା ଅକ୍ଟୋବର ମାସରେ ଗ୍ରହଙ୍କର ସ୍ଥିତି ଆପଣଙ୍କର କିପରି ରହିବ ଯଦି ଅକ୍ଟୋବର ମାସର ସ୍ଥିତି ବିଷୟରେ ଆମେ ବିଶେଷ ଭାବରେ ଆପଣମାନଙ୍କୁ କହିବୁ ତ ଆପଣଙ୍କ ରାଶି ପାଇଁ ବିଶେଷ ଭାବରେ ଏହି ଅକ୍ଟୋବର ମାସରେ ଶୁକ୍ର ଆପଣଙ୍କର ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି ପଞ୍ଚମରେ ଶନି ଅବସ୍ଥାନ କରିବେ ଷଷ୍ଠରେ ରାହୁ ଅବସ୍ଥାନ କରିବେ ଏବଂ ଅଷ୍ଟମରେ ବୃହସ୍ପତି ଅବସ୍ଥାନ କରିବେ ନବମ ଗୃହରେ ବିଶେଷ ଭାବରେ ମଙ୍ଗଳ ଅବସ୍ଥାନ କରିବେ ଦ୍ୱାଦଶ ଗୃହରେ ବୁଧ କେତୁ ଏବଂ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି ତେବେ ଦର୍ଶକ ବନ୍ଧୁ ଏତେ ଥିଲା ଆପଣଙ୍କ ରାଶିରେ ଗ୍ରହଙ୍କ ସ୍ଥିତି ଅକ୍ଟୋବର ମାସ ଠାରୁ ନଭେମ୍ବର ଡିସେମ୍ବର ମାସରେ କେଉଁ ଗ୍ରହ କେଉଁ ସ୍ଥାନକୁ ଅବସର କରିବେ ତ ସେ ବିଷୟରେ ମଧ୍ୟ ଆମେ ଆପଣଙ୍କୁ କହିବୁ ଆପଣଙ୍କ ନବମ ସ୍ଥାନରେ ମଙ୍ଗଳ ରହିବେ ମଙ୍ଗଳ ଦ୍ୱିତୀୟ ସ୍ଥାନ ଏବଂ ସପ୍ତମ ସ୍ଥାନର ଅଧିପତି ମଧ୍ୟ ଅଟନ୍ତି ତ ଦଶମ ସ୍ଥାନକୁ ଯିବେ କୋଡ଼ିଏ ଅକ୍ଟୋବର ପରେ କୋଡ଼ିଏ ଅକ୍ଟୋବର ପରେ କୌଣସି ପରିବର୍ତ୍ତନ ନାହିଁ ଦଶମ ସ୍ଥାନରେ ମଙ୍ଗଳ ପୁରା କୋଡ଼ିଏ ଡିସେମ୍ବର ପର୍ଯ୍ୟନ୍ତ ରହିବେ তো স্থিতি পরিবর্তন দেখা দেয় ক্রোধ বহুত মাত্রা দেখব দশম ঘরে রই কি প্রথম গ্রহকে যেতবে দৃষ্টি দেবে তো ଅକ୍ଟୋବର ପରେ ରାଗ ଉପରେ କଣ୍ଟ୍ରୋଲ କରନ୍ତୁ ତତ୍ତରାଦୁ ବି ହୁଅନ୍ତୁ ନାହିଁ ନିଜ ଭିତରେ ପେସେନ୍ସ ରଖନ୍ତୁ ଆଉ ନିଜକୁ ବାଲାନ୍ସ କରନ୍ତୁ କାରଣ ଆପଣ ପେସେନ୍ସ ନ ରଖିଲେ ଆପଣଙ୍କର ବୈବାହିକ ଜୀବନ ଏବଂ ପାରିବାରିକ ରିଲେସନ୍ ଖରାପ ହୋଇଯିବ କାରଣ ମଙ୍ଗଳ ଯେପର୍ଯ୍ୟନ୍ତ ଦୃଷ୍ଟି ପ୍ରଦାନ କରୁଛନ୍ତି ତ ଲୋକଙ୍କ ଭିତରେ ପେସେନ୍ସ ଡାଉନ୍ କରନ୍ତି ତ ଆପଣ ନିଶ୍ଚିନ୍ତ ଭାବରେ ସେ ସମୟରେ ଧ୍ୟାନ ରଖନ୍ତୁ ନହେଲେ ଆପଣ ହଇରାଣରେ ମଧ୍ୟ ପଡ଼ିପାରନ୍ତି ସର୍ବପ୍ରଥମେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ଅକ୍ଟୋବର ନଭେମ୍ବର ଏବଂ ଡିସେମ୍ବର ମାସରେ କିପରି ରହିବ ତ ପ୍ରଥମ ଗୃହ ହେଉଛି ଆପଣଙ୍କର ସ୍ୱାସ୍ଥ୍ୟ ଗୃହ ଇମ୍ୟୁନିଟି ସିଷ୍ଟମର ଗୃହ ତ ଯଦି ଆମେ ଏଠି ବିଶେଷ ଭାବରେ କହିବା ତ ପ୍ରଥମ ପ୍ରଥମରେ ସ୍ୱାମୀ ଶୁକ୍ର ଯେହେତୁ ରହିଛନ୍ତି ତ ବିଶେଷ ଭାବରେ କହିବା କୋଡ଼ିଏ ଅକ୍ଟୋବର ପର୍ଯ୍ୟନ୍ତ ଅବସ୍ଥାନ କରିବେ କୋଡ଼ିଏ ଅକ୍ଟୋବର ପରେ ଦ୍ୱିତୀୟ ସ୍ଥାନକୁ ଅବସ୍ଥାନ କରିବେ ତ ବିଶେଷ ଭାବରେ ତେର ଅକ୍ଟୋବରରୁ ଆରମ୍ଭ କରି ସାତ ନଭେମ୍ବର ପର୍ଯ୍ୟନ୍ତ ରହିବେ ତ ସ୍ୱାସ୍ଥ୍ୟଗତ ସମସ୍ୟା ସେତେ ବଡ଼ ନାହିଁ କାରଣ ଆପଣଙ୍କ ସ୍ଥିତି ଭଲ ରହିଛି କିନ୍ତୁ ଆପଣଙ୍କର ଅକ୍ଟୋବର ତେରରୁ ନଭେମ୍ବର ସାତ ପର୍ଯ୍ୟନ୍ତ ଏପରି ସ୍ଥିତି ଦେଖାଦେଉନାହିଁ ଆଉ କେତେବେଳେ ଆପଣଙ୍କର ସମସ୍ୟା ଦେଖାଦେବ ସାତ ନଭେମ୍ବରରୁ କୋଡ଼ିଏ ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର ସ୍ୱାସ୍ଥ୍ୟ ଟିକିଏ ଖରାପ ଦେଖାଦେବ ଏତେ ବଡ଼ ସମସ୍ୟା ନୁହଁ ଆପଣଙ୍କ ଇମ୍ୟୁନିଟି ସିଷ୍ଟମ୍ ଟିକିଏ ଡାଉନ୍ ହେବ ଆପଣ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ଯେତେବେଳେ ଡାଉନ୍ ହେବ ଥଣ୍ଡା କାଶ ଜ୍ୱର ଦେଖାଦେବ ବିଶେଷ କଥାର ଧ୍ୟାନ ରଖନ୍ତୁ ଏହା ସହିତ ଯଦି କହିବା ବୃହସ୍ପତି ଯେହେତୁ ଆପଣଙ୍କର ଶୁଭ ସ୍ଥାନରେ ଅବସ୍ଥାନ କରିଛନ୍ତି ତ ବିଶେଷ ଭାବରେ ଯେଉଁ ତିନି ମାସରେ ବିଶେଷ ଭାବରେ ଅଷ୍ଟମ ଭାଗରେ ଗୋଚର କରିବେ ତ ପରିବର୍ତ୍ତନ ଆପଣଙ୍କୁ ନିହାତି ଭାବରେ ଦେଖିବାକୁ ମିଳିବ ଆପଣଙ୍କର ଗୁରୁ ଏଠାରେ ରହିକି ଅଷ୍ଟମ ଭାଗକୁ ଗୋଚର କରିବେ ତ ସ୍ଥିତିରେ ବଡ଼ ପରିବର୍ତ୍ତନ ହେବ ଡାଇଜେସନରେ ପରିବର୍ତ୍ତନ ହେବ ଖାଦ୍ୟପେୟରେ ଆପଣ ଧ୍ୟାନ ଦେବେ ଫୁଡ଼୍ ପଏଜନ୍ ମଧ୍ୟ ହୋଇପାରେ ସେଥିପ୍ରତି ଆପଣ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ ନଚେତ୍ ଆପଣଙ୍କର ବେଶୀ ଧ୍ୟାୟ ଖରାପ ହୋଇପାରେ ତା'ସହିତ ଏସବୁ ପ୍ରତି ଆପଣ ବିଶେଷ ଭାବରେ ଧ୍ୟାନ ଦେଲେ ସ୍ଥିତିରେ ଆପଣଙ୍କୁ ଭଲ ମିଳିବ ବାହାର ଖାଦ୍ୟକୁ ଆପଣ ଆଭୋଡ଼୍ କରିବା ପାଇଁ ଚେଷ୍ଟା କରନ୍ତୁ କାରଣ ବାହାର ଖାଦ୍ୟ ଖାଇବା ଦ୍ଵାରା ଆପଣଙ୍କୁ ପେଟ ଜନିତ ସମସ୍ୟା ଦେଖାଦେଇପାରେ ତେବେ ଦର୍ଶକ ବନ୍ଧୁ ଯଦି ଶିକ୍ଷା କ୍ଷେତ୍ର ବିଷୟରେ କହିବା ତ ଆଗାମୀ ତିନି ମାସ କିପରି ରହିବ ତ ଶିକ୍ଷା କ୍ଷେତ୍ରର ପଞ୍ଚମ ଭାଗ ଅଧିପତି ହେଉଛନ୍ତି ଶନି ତ ଶନି ଆପଣଙ୍କର ପଞ୍ଚମ ଗୃହରେ ଯେହେତୁ ଅବସ୍ଥାନ କରୁଛନ୍ତି ତ ଶନିଙ୍କର ରାଶି ପରିବର୍ତ୍ତନ ହେବ ତା ସହିତ ଶନି ଏବେ ବକ୍ରି ଅବସ୍ଥାରେ ଯେହେତୁ ରହିଛନ୍ତି ତ ଚଉଦ ନଭେମ୍ବର ପରେ ଶନି ବକ୍ରିରୁ ମାର୍ଗୀ ହେବେ ତ ମାର୍ଗି ହେବା ଦ୍ୱାରା ଯଦି ବିଶେଷ ଭାବରେ ଆମେ ଏଠି ଆପଣଙ୍କୁ କହିବୁ ତ ଚଉଦ ନଭେମ୍ବର ପରେ আপোনালোকৰ যোন শিক্ষা ক্ষেত্ৰ বা বিদ্যাৰ্থী মানে বহুত ভাল স্থিতি চলিব বিদ্যাৰ্থী মানে তাৰ বিদ্যা ক্ষেত্ৰখনকি আগক বঢ়িব বিদ্যাৰে তৰ মন বিচেচ ভাৱে লাগি যাব যা আপোনাৰ ডাউট থাকে সেই সু ডাউট ক্লিয়াৰ হ'ব মাইণ্ড যোন ডাইভৰ্ট হ'ল সেই সবুৰে আগক বঢ়িব একাগ্ৰতা যা আপোনাৰ ভিতৰত নেকি

ତେବେ ଆପଣଙ୍କର ଚଉଦ ନଭେମ୍ବର ପରେ ସ୍ଥିତିରେ ବଡ଼ ପରିବର୍ତ୍ତନ ଆସିବ ଯାହା ଚାହିଁବେ ସେସବୁ ପ୍ରାପ୍ତ କରିବେ ସବୁ କିଛି ଆପଣଙ୍କୁ ମିଳିବ ବହୁତ ଭଲ ସ୍ଥିତି ଆପଣଙ୍କ ପାଇଁ ବନିବାକୁ ଯାଉଛି ଶନି ଯେତେବେଳେ ଆପଣଙ୍କର ବକ୍ରି ହେବେ ମହାଁମହା ପରିବର୍ତ୍ତନ ଆପଣଙ୍କ ଲାଇଫରେ ଦେଖିବାକୁ ମିଳିବ ଏହା ସହିତ ଯଦି କହିବା ବିଶେଷ ଭାବରେ ଆପଣଙ୍କର ଖରାପ କ'ଣ ପାଇଁ ହେଉଛି ସେସବୁ ବିଷୟରେ ଉପାୟ ଲାଷ୍ଟ ଟାଇମ୍ ଆପଣଙ୍କୁ କହିବୁ ତ ଉପାୟକୁ ନେଇକି ଆପଣ কিছু টিপছ দিব আপোনাৰ ফল' কলে স্থিতি ভাল ৰদ্যাৰ্থী মানে ট্ৰাই কৰো মাইণ্ড কুটি স্থিৰ ৰখিব লভ লাইফ বা প্ৰেম জীৱনৰে ৰত মিছণ্ডৰষ্টাণ্ডিং ৰবু প্ৰত্যেক বিশেষ ভাৱে ধ্যান দিয়ন্তু লভ্ৰু দূৰে পাঠ পঢ়া উপৰি দিয়া স্থিতিৰে বহুত পৰিৱৰ্তন আপোনালোকৰ ত দেখিব মিলিব আপোনাৰ আপোনালোকৰ টাইম কু পূৰা কোৱাটিবান কৰি স্পেণ্ড কৰো ପାଠ ପଢ଼ାରେ ଆପଣଙ୍କର ମନ ମଧ୍ୟ ବହୁତ ଭଲ ଭାବରେ ଲାଗିବ ମନକୁ ସ୍ଥିର ରଖନ୍ତୁ ଶନି ଆପଣଙ୍କୁ ବିଶେଷ ଭାବରେ ଆପଣଙ୍କର ମନକୁ ଦୂରେଇ ଦେବେ ପାଠ ପଢ଼ାରେ ମନ ଲାଗିବ ଚେଷ୍ଟା ମଧ୍ୟ ଆପଣ କରିବେ ବହୁତ ଭଲ ସ୍ଥିତି ଆପଣଙ୍କ ପାଇଁ ବନୁଛେ ଏହା ସହିତ ଯଦି ଏବେ ଆମେ ଆପଣଙ୍କୁ କହିବୁ ଆପଣଙ୍କୁ ବିଶେଷ ଭାବରେ ଆଗାମୀ ତିନି ମାସରେ ପ୍ରତିଟି କ୍ଷେତ୍ରରେ ଜଗି ରଖିକି ଚଳିବାକୁ ପଡ଼ିବ ନଚେତ୍ ଲଢ଼େଇ ଝଗଡ଼ା ମଧ୍ୟ ହୋଇପାରେ ଡିସେମ୍ବର ମାସରେ ଯଦି ବିଶେଷ ଭାବରେ କହିବା ଡିସେମ୍ବର ମାସରେ ଆପଣଙ୍କ ଲାଇଫରେ ବଡ଼ ୟୁଟର୍ଣ୍ଣ ଆସିବ কিন্তু উপৰ অফিচাৰুক্তৰ্ক হবাৰ টিকে সম্ভাৱনা ৰচি তে সাৱধান আপোনাৰ ৰোহু কথা বাৰ্তাৰে বিচেষ ভাৱে সংযমত ৰক্ষা কৰোঁ নচে ছ ঝগড়া বিশেষ ভাৱেৰে হ'ব ইয়াৰ সৈতে বিচেচভাৱে যদি কয় আপোনাৰ বৈবাহিক জীৱন বিষয়ে তো আগামী তিনি মাছৰ বৈবাহিক জীৱনৰ স্থিতি বি বহুত ভাল ৰব পাৰ্টনৰ মধ্য বণ্ডিং ভাল আপোনালোকৰ ৰবিব আপোনাৰ জনে আনক আনি পাৰিব এয়া যদি বিচেচাৰ কয় আপোনাৰ কাৰিঅৰৰে উন্নতি হ'ব স্বাস্থ্যৰে ছোটমে প্ৰব্লেম আছে শিক্ষা ক্ষেত্ৰৰে স্থিতি ভাল ৰ উপায় বিষয়ে যদি কয় তো উপায়ৰূপ আপোনাৰ সূৰ্য জলাৰ্ঘ অৰ্পণ কৰোঁ তাৰ হনুমান চালিচাৰ পাঠ কৰোঁ প্ৰত্যেক দিন পক্ষী মানুহক কিছু ন কিছু খাই দিয়ন্তু শুভল মিলিব আশা কৰোঁ ভিডিঅ'টি ভাল লাগি থাকিব ভিডিঅ'টি ভাল লাগিছিল ভিডিঅ'টোক লাইকটে কৰোঁ আও যদি আপোনাৰ চেনেল নোৱাৰা কৰি আছে চেনেল কোনো সবসক্ৰাইব কৰোঁ ধন্যবাদ